କାଳବୈଶାଖୀ ଯୋଗୁଁ କେଦାରଗୌରୀ ଆଶ୍ରମରେ ବ୍ୟାପକ କ୍ଷୟକ୍ଷତି। ଉପର ଆଜବେଷ୍ଟ ଭାଙ୍ଗିଲା, ଖୋଲା ଆକାଶ ତଳେ 50 ଅନ୍ତେବାସୀ। ବର୍ଷା ଓ ପବନ କାହା ପାଇଁ ଖୁସି ଆଣିଦେଉଥିବା ବେଳେ କାହା ପାଇଁ ସମ୍ପୂର୍ଣ୍ଣ ଦୁଃଖ ଆଣିଦେଇଛି। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ ଅବସ୍ଥିତ କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ। ଗତ ସନ୍ଧ୍ୟା କାଳବୈଶାଖୀ ରଚିଥିବା ତାଣ୍ଡବରେ ରହୁଥିବା ଘରଟିର ଆଜବେଷ୍ଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 50 ଜଣ ଅନ୍ତେବାସୀ। ସେମାନେ ଏବେ ଏକ ପ୍ରକାର ନିରୁପାୟ ହୋଇପଡ଼ିଛନ୍ତି। ରାତିରେ କେମିତି ରହିବେ ଏବଂ କେଉଁଠି ରହିବେ, କିଛି ସୁବିଧା ନାହିଁ। ସେମାନଙ୍କର ଖାଦ୍ୟପେୟ, ପୋଷାକ ଓ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ସବୁ ବର୍ଷା ପାଣିରେ ଓଦା ହୋଇଯାଇଛି। ଦୃଷ୍ଟିହୀନ ହୋଇଥିବା କାରଣରୁ ଏହି ସମସ୍ୟା ତାଙ୍କ ପାଇଁ ଅଧିକ ହେଉଛି। ସେମାନଙ୍କୁ ସରକାରଙ୍କ ସହାୟତା ଏବଂ ଯଦି କିଛି ବଦାନ୍ୟ ବ୍ୟକ୍ତି ବିଶେଷ ସାହାଯ୍ୟ କରିବେ, ସେମାନଙ୍କ ଦୁଃଖ ଦୂର ହୋଇପାରିବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।